ସାଙ୍ଗମାନେ, ଆଜି ନା ମୁଁ କାହିଁକି ଏତେ ଲୋକ ଗହଳିରେ ଭିଡ଼ିଓଟି ନେଇକି ଆସିଛି। ଏବେ ତ ଆପଣମାନେ ଦେଖିପାରିଲେ କାହିଁକି, ମାନେ କ'ଣ ପାଇଁ ଏଇଟା ହେଲା। ସାଙ୍ଗମାନେ, ଜାଣି ରଖନ୍ତୁ ନିଶ୍ଚୟ, ସାମୁଦାୟିକ ବୈଠକ ଏଇଟା ହେଲା, ମାନେ ଆମ ଗର୍ଭବତୀ ମା କି ଛୋଟ ଶିଶୁକୁ ଏଇଟା ଆଜି ବୁଝାଯାଉଛି। ଆପଣମାନେ ତ ଚିତ୍ରରେ ଦେଖିକି ଜାଣିପାରୁଥିବେ। ମାନେ ବହୁତ ଦୂରରେ ମୁଁ ଅଛି ନା, ମାନେ ପଛପଟେ ହିଁ ଥାଇକି ଚାରି ସାଇଡ଼୍ ମୁଁ କ୍ୟାମେରା ପକାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଆଜିର ଏଇଟା କ'ଣ ଶିକ୍ଷା ହେଉଛି। ମାନେ ଆମ ଗାଁରେ ବହୁତ ସୁନ୍ଦର ଭାବରେ ଗୋଟେ ଶିକ୍ଷା ଦେଉଛନ୍ତି, ଛୋଟ ଛୁଆକୁ କେମିତି କରିବା। ପୁଣି ଛୋଟ ପିଲାମାନଙ୍କର ବି ନାଚ ଗୀତ ବି କିଛି ମାନେ ବହୁତ ସୁନ୍ଦର ସୁନ୍ଦର କରାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି? ମାନେ ଆମ ଗାଁରେ ଗୋଟେ ଛୋଟ ଝିଅ ଏବେ ପୁଣି ଡ୍ୟାନ୍ସ ଦେଉଛି। ଏପଟେ ସାଙ୍ଗମାନେ, ଆମ ଗାଁର ମୁଖ୍ୟ ଜଣେ ହିଁ ସେମାନେ ଏବେ ମାନେ କିଛି ଭାଷଣ ଦେଉଛନ୍ତି। ସେମାନେ ଏଇ ଛୋଟ ପିଲା ଓ କେମିତି ଖାଦ୍ୟ ଦେବା ଆଉ ଆଉ ଗର୍ଭବତୀ ମା ମାନେ କେମିତି ସୁସ୍ଥ ରହିବା, ମାନେ ପିଲା ସୁସ୍ଥ ଜନ୍ମ ହେବ, ସେଇଟା ହିଁ ଏଇଠି ବୁଝା ହେଲା। ଆପଣମାନେ ନିଶ୍ଚୟ ଭିଡ଼ିଓକୁ କାହିଁକି ଭଲ ଲାଗୁନଥିବ, ନିଶ୍ଚୟ ଭଲ ଲାଗିବ ଫ୍ରେଣ୍ଡସ୍। ଏବେ ନା ମୁଁ ତ ଆପଣମାନେ ଦେଖୁଛନ୍ତି, ଏଇଟା ମୋ ଛୋଟ ବେବି ଭାଇଙ୍କ ଝିଅ, ମାନେ ସେ ଦୁଷ୍ଟ ହେଲା, ସେଥିପାଇଁ ମୁଁ ଏଇଠି ଯାଉଛି। ଭିଡ଼ିଓ ଏତିକିରୁ ହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ ସାଙ୍ଗମାନେ। ପୁଣି ଆଗକୁ ଆଉ ଭିଡ଼ିଓ ନେଇକି ଆସିବି। ମା ମାନେ ଯାହା ଶୁଣିଲ ତାହା କାର୍ଯ୍ୟରେ I love ଲଗାଇବା ମାଇ ପାଇଁ ଇଣ୍ଡିଆ। ମୋର ଅନୁରୋଧ। ଏତିକି କହି ମୁଁ